ଆଜି ଅମିତ ପାତ୍ର ନାମକ ଜଣେ ଏକ ବ୍ୟକ୍ତି ଯାହାଙ୍କର ଡାକ ନାଁ ଜଗା, ସିଏ ୟୁପି ଭୁବନେଶ୍ୱରରୁ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ଗଲା କିଛି ଦିନ ଧରିକି ଓଏଲ୍ଏକ୍ସରେ ଏକ ସ୍ପେସିଫିକ୍ ଧରଣର ଚିଟିଂ ହେଉଥିଲା, ଯେଉଁଥିରେ ବ୍ୟକ୍ତିମାନେ ବିଭିନ୍ନ ଗାଡ଼ି ବିକ୍ରି ପାଇଁ ଓଏଲ୍ଏକ୍ସରେ ଯେଉଁ ପକାନ୍ତି, ଦେଲା ପରେ କିଏ ତାକୁ କଣ୍ଟାକ୍ଟ କରୁଥିଲେ ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇକି ପଳାଉଥିଲେ। ଏଇଭଳି ଆମ ପାଖକୁ କିଛି କମ୍ପ୍ଲେନ୍ ଆସିଲା ପରେ କେସ୍ ରେଜିଷ୍ଟ୍ରେସନ୍ ହେଉଥିଲା। ଆମେ ଦେଖିଲୁ ମଡ଼ ସପରଟି ସମାନ ଥିଲା ଏବଂ ଠକାମିର ଯେଉଁ ପ୍ରକ୍ରିୟା ଥିଲା ତାହା ପ୍ରାୟ ସମାନ ଥିଲା। ସ୍ପେଶାଲ୍ ସ୍କ୍ୱାଡ଼କୁ ଦାୟିତ୍ୱ ଦିଆଗଲା ସଞ୍ଜୀବ ଶତପଥୀ ଏସ୍ପିଙ୍କ ନେତୃତ୍ୱରେ। ତାପରେ ଜଣାପଡ଼ିଲା ଯେ 2019 ମଧ୍ୟ ଏଇଭଳିଆ ଠକାମିରେ କରୁଥିବା ଯୋଗୁଁ ଅମିତ ପାତ୍ର ଗିରଫ ହୋଇଥିଲେ। ସେତେବେଳେ ତାଙ୍କ ପାଖରୁ ପାଖାପାଖି 17 ଗାଡ଼ି ଜବତ ହୋଇଥିଲା। ତାପରେ ଆମେ ତାଙ୍କୁ ଖବର ନେବା ଆରମ୍ଭ କଲୁ। ସ୍ପେଶାଲ୍ ସ୍କ୍ୱାଡ଼ ଗଲା କିଛି ଦିନ ଧରି ପାଖାପାଖି 15-20 ଦିନ ଧରି ତାଙ୍କ ପଛରେ ଲାଗିଥିଲେ। ତାପରେ ତାଙ୍କୁ ଧରାଗଲା, ତାଙ୍କ ପାଖରୁ 11 ଗାଡ଼ି ରିକଭର କରାହେଇଛି, ଯେଉଁଥିରୁ 9 ସ୍କୁଟି ଏବଂ ହୋଣ୍ଡା ଆକ୍ଟିଭା ଅଛି। ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ବଡ଼ଗଡ଼ କମାଣ୍ଡ ଥାନାରେ କେସ୍ରେ ତାଙ୍କୁ ଟ୍ୟାଗ୍ କରାହେଇଛି। ଅନ୍ୟାନ୍ୟ ଗାଡ଼ିଗୁଡ଼ାକର ଓନର୍ମାନଙ୍କ ସହ ସମ୍ପର୍କ କରାହେଉଛି ଏବଂ ଆଉ କେଉଁ ଥାନାରେ ଏଇଭଳିଆ ରିପୋର୍ଟ ହୋଇଥିବ ଆମେ ଦେଖିବୁ ଏବଂ ତାଙ୍କୁ ସେ କେସ୍ରେ ଟ୍ୟାଗ୍ କରାଯିବ। ସେମାନଙ୍କୁ ତାକୁ ସାର୍ କେଉଁଠୁ ଧରିଲେ ସେ ଆଉ ସେ ଯେଉଁ ଗାଡ଼ି ଜମା ନେଉଥିଲା ସେମାନେ କେମିତି ଗାଡ଼ି ବିକ୍ରି କରୁଥିଲା ତାର ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସ୍କୁଟି ଅଛି, ଆପଣ ବିକିବାକୁ ଚାହୁଁଛନ୍ତି ତାକୁ। ଓଏଲ୍ଏକ୍ସ ଆପଣ ଜାଣିଛନ୍ତି, ଯେଉଁଥିରେ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସବୁ ବିକ୍ରି କରାଯାଏ। ଓଏଲ୍ଏକ୍ସରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଲେ କି ମୋ ପାଖରେ ସ୍କୁଟି ଅଛି, ମୁଁ ବିକିବାକୁ ଚାହୁଁଛି, ମୋର କଣ୍ଟାକ୍ଟ ନମ୍ବର ଏଇଆ, ମୋର ଆଡ୍ରେସ୍ ଏଇଆ। ତାପରେ ଆପଣଙ୍କ ପାଖକୁ ଇଏ ଅମିତ ପାତ୍ର ଫୋନ୍ କରିବେ କି ମୁଁ ଆପଣଙ୍କ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ଏଇ ଜାଗା ଏବଂ ତାରିଖ ଫିକ୍ସ ହେଉଥିଲା, ସେଠି ସେ ଗାଡ଼ି ଧରିକି ଆପଣ ବିକିବାକୁ ଯଦି ଚାହୁଁଛନ୍ତି ଗାଡ଼ି ଧରିକି ପହଞ୍ଚିଥିଲେ, ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କୁ ବିଶ୍ୱାସ ଜନ୍ମାଉଥିଲେ ସେ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତାପରେ କହୁଥିଲେ ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ କରିକି ଦେଖେ, ଆପଣ ମୋତେ ବିଶ୍ୱାସ କରି ତାକୁ ଦେଇଦେବେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଟେଷ୍ଟ ଡ୍ରାଇଭ୍ କରିବା ବାହାରେ ସେ ଗାଡ଼ି ଧରିକି ସେଠୁ ପଳାଉଥିଲେ। ଗାଡ଼ି ସିଏ ସବୁ ଭୁବନେଶ୍ୱର ବାହାରେ ବିକୁଥିଲେ, ଆମେ ଇଭେନ୍ ବୌଦ୍ଧ, କୋରାପୁଟ, ଗଞ୍ଜାମ ବିଭିନ୍ନ ଜିଲ୍ଲାରୁ ଆମେ ଗାଡ଼ି ଗୁଡ଼ିକ କଲେକ୍ସନ କରିଛୁ। ଗାଡ଼ି ଚୋରି କରି ଏତେ ଗାଡ଼ି ସିଏ କ'ଣ କରିବେ, ଗାଡ଼ି କାଗଜପତ୍ର ଚେଞ୍ଜ କରି ବିକ୍ରି କରୁଥିଲା ନା? ନାହିଁ, ଗାଡ଼ି ଗୁଡ଼ିକ ବହୁତ କମ୍ ରେଟ୍ରେ ସେପଟେ ନେଇକି ବିକ୍ରି କରୁଥିଲେ ସେ। ଧରା ପଡ଼ିଯିବ ସେପଟ ରୁରାଲ ଏରିଆ ଏବଂ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଯେହେତୁ ଅଛି ନେଇକି ସେପଟେ ସେ ବିକ୍ରି। 2019 ତାନାରେ କେସ୍ ହେଇଥିଲା, ସେ କ'ଣ ଜାମିନ ପାଇଗଲା ଏତେ ଜଲ୍ଦି? ସାର୍ ଏତେ ଜଲ୍ଦି ଜାମିନ ପାଇଯା କେସ୍ରେ କ'ଣ ଠିକ ହେଲା? ପର୍ଯ୍ୟନ୍ତ ଜଣାପଡ଼ୁଛି ସେ ସିଙ୍ଗଲ ହ୍ୟାଣ୍ଡେଲ୍ ସବୁ ଅପରେଟ୍ କରୁଥିଲେ ଏବଂ ବହୁତ ଏଇ ଠକାମି ସେ ଦକ୍ଷ ଅଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଓଏଲ୍ଏକ୍ସ ସମ୍ବନ୍ଧରେ ଆଉ ଗୋଟେ ଜିନିଷ କହିଦିଏ, ଆମ କିଛି ଥାନାରେ କମ୍ପ୍ଲେନ୍ ମଧ୍ୟ ଆସିଛି ଯେ ଓଏଲ୍ଏକ୍ସ ଯେଉଁମାନେ ଜିନିଷ ବିକିବାକୁ ଚାହୁଁଛନ୍ତି ତାକୁ ପେମେଣ୍ଟ ଯେତେବେଳେ କରାହେଉଛି ବ୍ୟକ୍ତିମାନେ କହୁଛନ୍ତି ଆମେ କ୍ୟୁଆର୍ କୋଡ଼୍ ପଠାଉଛୁ, କ୍ୟୁଆର୍ କୋଡ଼୍ ସ୍କାନ୍ କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ, କିନ୍ତୁ ପଇସା ଆକାଉଣ୍ଟକୁ ଆସିବା ବଦଳରେ କ୍ୟୁଆର୍ କୋଡ଼୍ ସ୍କାନିଂ କଲେ ପଇସା ଆକାଉଣ୍ଟରୁ ଚାଲିଯାଉଛି। ତେଣୁ ଅଜଣା ବ୍ୟକ୍ତିଙ୍କ ଠାରୁ ଏବଂ ଖାସ୍ କରି ଏଇ ଯେଉଁ କ୍ୟୁଆର୍ କୋଡ଼୍ ସ୍କାନିଂ ଠାରୁ ଦୂରେଇ ରୁହନ୍ତୁ। ଅନଲାଇନ୍ରେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଓଏଲ୍ଏକ୍ସ ପ୍ଲାଟଫର୍ମରେ ବିଶେଷ କରି ଅତ୍ୟନ୍ତ ସତର୍କତାର ସହ କାମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।